ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଯୋଜନା ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସରକାର କୃଷକମାନଙ୍କୁ ପ୍ରତିବର୍ଷ 36,000 ଟଙ୍କା ଦେଉଛନ୍ତି। ହଁ ବନ୍ଧୁଗଣ, ଆସନ୍ତୁ ଏ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି ସରକାରଙ୍କ ନୂଆ ଯୋଜନା। ବନ୍ଧୁଗଣ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିକି ଜଣାନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ମଣ୍ଡଳ ଦେଶର ଚାଷୀଙ୍କ ଆୟ ବୃଦ୍ଧି ପାଇଁ ସରକାର ଅନେକ ଯୋଜନା ଯାହା କରୁଛନ୍ତି। ଏହି ଯୋଜନା ଗୁଡ଼ିକ ସହାୟତା ସରକାରଙ୍କ ଚାଷୀକୁ ଅନେକ ପ୍ରକାର ସୁବିଧା ଦେଇ ଯୋଗାଉଛନ୍ତି। ଏହି ଯୋଜନାରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, ପିଏମ୍ କିଷାନ ମଣ୍ଡଳ ଯୋଜନା ଅନ୍ତର୍ଭୁକ୍ତ। ଏହି ଯୋଜନାର ଅଧୀନରେ କେନ୍ଦ୍ର ସରକାର 60 ବର୍ଷ ବୟସ ପରେ ଚାଷୀକୁ ପ୍ରତି ମାସରେ 3,000 ଟଙ୍କା ପେନ୍ସନ୍ ପ୍ରଦାନ କରୁଛନ୍ତି। ଏହି ଯୋଜନାର ଆବେଦନ କରି କୃଷକମାନେ 60 ବର୍ଷ ବୟସ ପରେ 36,000 ଟଙ୍କା ପେନ୍ସନ୍ ଲାଭ ପାଇପାରିବେ। ଯଦି ଚାଷୀଙ୍କ ମୃତ୍ୟୁ ହୁଏ, ତେବେ କୃଷକ ପତ୍ନୀ ପରିବାର ପେନ୍ସନ୍ର 50% ପାଇବାକୁ ହକଦାର ହେବେ। ଏହି ଯୋଜନା ଅନୁସାରେ ପାରିବାରିକ ପେନ୍ସନ୍ କେବଳ କୃଷକ ଏବଂ ତାଙ୍କ ପତ୍ନୀ ପାଇଁ ଉପଲବ୍ଧ। ବୃଦ୍ଧାବସ୍ଥାରେ କୃଷକ ଆର୍ଥିକ ଦୃଷ୍ଟିରୁ ଅନ୍ୟ ଜଣଙ୍କ ଉପରେ ନିର୍ଭରଶାଳୀ। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ କିଷାନ ମହାନ ଯୋଜନାରେ ସେମାନଙ୍କୁ ଏହି ବୟସରେ ଆର୍ଥିକ ଶକ୍ତି ଯୋଗାଇଥାଏ। ଏହି ଯୋଜନାର ଲାଭ ପାଇବା ପାଇଁ ଜଣେ କିପରି ଆବେଦନ କରିପାରିବେ, ଏହି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବେ। ବନ୍ଧୁଗଣ, ଭିଡ଼ିଓ ସ୍କିପ୍ କରିଦେଇ ପୁରା ଦେଖନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ମହାନ ଯୋଜନା ପାଇଁ ଆବେଦନ କରିବାକୁ କୃଷକ ବୟସ 18ରୁ 40 ବର୍ଷ ମଧ୍ୟରେ ସ୍ଥିର କରାଯାଇଛି। ଯେଉଁ ଯୋଜନାରେ କୃଷକମାନେ ଏହି ଯୋଜନା ପାଇଁ ଆବେଦନ କରନ୍ତି, ସେହି ଆଧାରରେ ସେମାନଙ୍କୁ ଏହି ଯୋଜନାର 55ରୁ 200 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଚାଷୀଙ୍କୁ 60 ବର୍ଷ ହେଲା ପରେ ସେ ପ୍ରତି ମାସରେ 3,000 ଟଙ୍କା ପେନ୍ସନ୍ ପାଇବେ ଏବଂ ବାଧ୍ୟତା ଯଦି ହିତାଧିକାରୀ ଚାଷୀଙ୍କ ମୃତ୍ୟୁ ହୁଏ, ଏହି ପରିସ୍ଥିତିରେ ତାଙ୍କ ପତ୍ନୀ ପ୍ରତି ମାସରେ 1,500 ଟଙ୍କା ପେନ୍ସନ୍ ପାଇବେ। 2 ହେକ୍ଟର କିମ୍ବା ତାଠାରୁ କମ୍ ଜମି ଥିବା କୃଷକମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଲାଭ ଦିଆଯିବ। ଏଭଳି ପରିସ୍ଥିତିରେ ଦେଶରେ କ୍ଷୁଦ୍ର ଓ କ୍ଷୁଦ୍ର କୃଷକମାନଙ୍କୁ ଏହି ଯୋଜନା ପାଇଁ ଯୋଗ୍ୟ। ଏହା ଜାଣିବା ଜରୁରୀ ଯେ ଏହି ଯୋଜନା ପାଇଁ ଆବେଦନ କରୁଥିବା କୃଷକମାନଙ୍କୁ 2 ହେକ୍ଟର କିମ୍ବା ତାଠାରୁ କମ୍ ଚାଷ ଜମି ରହିବା ଉଚିତ। ଆବେଦନ କରୁଥିବା ବ୍ୟକ୍ତିଙ୍କ ବୟସ 18ରୁ 40 ବର୍ଷ ମଧ୍ୟ ହେବା ଉଚିତ। ଏହି ସ୍କିମ୍ ପାଇଁ ଆବେଦନ କରିବାକୁ ଆପଣଙ୍କୁ ଆଧାର card, mobile number, passport size photo, ପରିଚୟପତ୍ର, ବୟସ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଖାଉଟି ଏବଂ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ଦରକାର। ବନ୍ଧୁଗଣ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଜୟ ଜଗନ୍ନାଥ।